ପ୍ରକୃତିର ଅନେକ ଅନୁପମ ଉପହାରମାନଙ୍କ ଭିତରେ ସାମିଲ ଅଛି ଏହି ଶୁଭ୍ର କାଶତଣ୍ଡି ଫୁଲ। କିଏ ବା ପ୍ରକୃତିର ଏହି ସୁନ୍ଦର ମନୋରମ ଦୃଶ୍ୟକୁ ଦଣ୍ଡେ ଦେଖିବା ପାଇଁ ବିବଶ ନ ହୁଏ। ଆପଣମାନଙ୍କୁ ମାଧବୀଜ୍ ମିସ୍ଲାନିୟସ୍ରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓରେ କାଶତଣ୍ଡି ଫୁଲକୁ ମୁଁ ଏକ ପ୍ରଶ୍ନ ପଚାରୁଛି, ଆପଣମାନଙ୍କ ଠାରୁ ବି ଯଦି ତା'ର ଉତ୍ତରଟି ପାଏ ବିଶେଷ ଭାବରେ ଆନନ୍ଦିତ ହେବି। ତାହେଲେ ପ୍ରଶ୍ନ, ବର୍ଷାର ଶେଷେ ମୁଦିତ ଶରତ ଋତୁ ଆସେ, ବର୍ଷାର ଶେଷେ ମୁଦିତ ଶରତ ଋତୁ ଆସେ, ସରାଗରେ କାଶତଣ୍ଡି ବେଶୀ ବେଶୀ ହସେ। କମନୀୟ ଲାଗ କିନ୍ତୁ କିମିଆ କର କି, କମନୀୟ ଲାଗ କିନ୍ତୁ କିମିଆ କର କି, ଶୁଭକ ସୌମ୍ୟ ସମୀର ହୁଏ ହରବର। ଜୋଛନା ରାତିରେ ଦେଖି ତୁମ ରମ୍ୟ ରୂପ, ଜୋଛନା ରାତିରେ ଦେଖି ତୁମ ରମ୍ୟ ରୂପ, ପାଗଳ ପବନ ଚାହିଁ ପରସ ତୁମର। ହସି ଉଠ ଯେବେ ତୁମେ ମନ୍ଦ ସମୀରଣୀ, ହସି ଉଠ ଯେବେ ତୁମେ ମନ୍ଦ ସମୀରଣୀ, ଲୁଚେ ନାହିଁ ତୁମ ପ୍ରୀତି ହୁଏ ଉଜାଗର। ଅନିଳର ତାଳେ ତାଳେ ତୁମ ଢେଉ ଖେଳ, ଅନିଳର ତାଳେ ତାଳେ ତୁମ ଢେଉ ଖେଳ, ଆତ୍ମହରା କରେ ଦୃଷ୍ଟି ଟାଣେ ପଥିକର। ଶରତରେ ଯେବେ ହସ ରଜନୀ ଦିବସ, ଶରତରେ ଯେବେ ହସ ରଜନୀ ଦିବସ, ସୁଦର୍ଶନା ତୁମେ ଦିଶ ସ୍ନିଗ୍ଧ ସରସ। ଧୋବଫର ଫର ଉଡ଼େ ଓଢ଼ଣୀ ତୁମର, ଧୋବଫର ଫର ଉଡ଼େ ଓଢ଼ଣୀ ତୁମର, ସତେ ତ ତୁମେ ଯେ ଅଟ ଶରତ ସମ୍ଭାର। ସଙ୍ଗେ ଆସ ଶରତର ମରୁତ ସଙ୍ଗେ ମିଶ, ସଙ୍ଗେ ଆସ ଶରତର ମରୁତ ସଙ୍ଗେ ମିଶ, ପ୍ରକୃତି ହୁଏ ମଧୁମୟ ପ୍ରଗଲ୍ଭ ପ୍ରତିବର୍ଷ। ପବନ ତ ମନ ଚଲା, ପବନ ତ ମନ ଚଲା ଶରତ ସିକ୍ତ କାକର, ପବନ ତ ମନ ଚଲା ଶରତ ସିକ୍ତ କାକର, କୁସୁମ କାଶତଣ୍ଡି କୁହ ତ ତୁମେ ବା କାହାର। ଭାଦ୍ରବର ଶେଷେ ଆଶ୍ୱିନ ମାସ ଆସେ, ଭାଦ୍ରବର ଶେଷେ ଆଶ୍ୱିନ ମାସ ଆସେ, ମନ ଖୋଲି କାଶତଣ୍ଡି ଖିଲ୍ ଖିଲ୍ ହସେ, ମନ ଖୋଲି କାଶତଣ୍ଡି ଖିଲ୍ ଖିଲ୍ ହସେ। ଏହି କବିତାଟି ମୋର କାଶତଣ୍ଡି ଫୁଲକୁ ସମର୍ପିତ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।